ବାଲେଶ୍ୱର ଜିଲ୍ଲା ସିମୁଳିଆରେ ସତ୍ୟସାଇ ବାବାଙ୍କର 94ତମ ଜନ୍ମଦିନ ଅବସରରେ ସିମୁଳିଆ ବିଜେପି ଯୁବ ନେତା ତଥା ସମାଜସେବୀ ବେଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମାର୍କଣାଠାରେ ଥିବା ଆରୋଗ୍ୟମ ହେଲ୍ଥ କେୟାରକୁ ଯାଇ ରୋଗୀମାନଙ୍କୁ ଫଳ, କ୍ଷୀର, ମିଠା ଓ କମ୍ବଳ ବଣ୍ଟନ କରିଥିଲେ। ଏଇଠି ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବାବାଙ୍କର ସତ୍ୟସାଇ ବାବାଙ୍କର 94ତମ ଜନ୍ମଦିବସ, ତା ଉପଲକ୍ଷେ ଆଜି ଆମେ ଡିସାଇଡ଼୍ କଲୁ ଆମର ଯେଉଁ ସିମୁଳିଆ ପଞ୍ଚାୟତର ସମସ୍ତ ଆସିଥିବା ଆମର ଯୁବ ବନ୍ଧୁମାନେ ସେମାନେ ତ ଡିସାଇଡ଼୍ କଲେ ଯେ ବାବାଙ୍କ ଆଜି ଜନ୍ମଦିନ ଉପଲକ୍ଷେ ଆମେ କିଛି ଆଜି ଫଳ ବଣ୍ଟନ ଏବଂ କମଳ ବଣ୍ଟନ କରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ମେଡ଼ିକାଲରେ କମଳ ବଣ୍ଟନ କଲୁ, ଫଳ ବଣ୍ଟନ ବି କଲୁ। ଆଜି ଏଇ ଏରିଆ ନୁହେଁ, ଆଉ ଅନ୍ୟ ଏରିଆରେ ବି ଆଜି ବାଲିଖଣ୍ଡରେ ବି ବଣ୍ଟା ହେଉଛି, ପ୍ରାୟ ସବୁ ଏରିଆରେ ଆମେ କଭର୍ କରିଛୁ। ଯାହା ମାନେ ବାବାଙ୍କର ଗୋଟେ ଶବ୍ଦ ଥିଲା, ଲଭ୍ ଅଲ୍ ସର୍ଭ ଅଲ୍ ସେବା କର ଭଲ ପାଅ, ସେଇ ମନୋବୃତ୍ତି ନେଇ ଆମେ ଆଜି ସେବା ମନୋବୃତ୍ତି ନେଇ ଲୋକଙ୍କୁ ସେବା କରିଛୁ। ଆଉ କିଛି ଆମ ଉଦ୍ଦେଶ୍ୟ ନାହିଁ, ବିଶେଷ କରି ମେଡ଼ିକାଲ ନା ଆଉ କେଉଁଠି ମେଡ଼ିକାଲ ନା ମେଡ଼ିକାଲରେ ନୁହେଁ। ଆମେ ଦୁଃଖୀ ରଙ୍କି ଯେଉଁମାନେ ଗୋଟେ ଜାଗା ଆମର ସତ୍ୟସାଇ ସମିତି ତରଫରୁ ଯେଉଁ ବାଲିକାଣ୍ଡରେ ହେଉଥିଲା ସେଠି ବି ଆଜି 150-200 ଲକ୍ଷ କମଳ ବଣ୍ଟା ହୋଇଛି। ଏହି କାର୍ଯ୍ୟକ୍ରମକୁ ଯୁବକର୍ମୀ ରଞ୍ଜନ ବେହେରା, ପ୍ରଶାନ୍ତ ଜେନା, ମଧୁସୂଦନ ବେଉତି, ନୃସିଂହ ବେହେରା, ପରେଶ ମହାରଣା ସମେତ ଶତାଧିକ କର୍ମୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।